ସାଙ୍ଗମାନେ ଏଠି ପୂର୍ଣ୍ଣ ମାତ୍ରାରେ କେହି ସୁଖରେ ନାହାନ୍ତି। ସମସ୍ତେ ସଂଘର୍ଷ କରୁଛନ୍ତି। କିଏ ପ୍ରତିଷ୍ଠା ପାଇଁ, କିଏ ମାନ ପାଇଁ, ଆଉ କିଏ ପ୍ରତିପତ୍ତି ପାଇଁ। ଆମକୁ ଯେତେବେଳେ କିଏ ହର୍ଟ କରେ, କିଏ ଦୁଃଖ ଦିଏ, ସେତେବେଳେ ଆମେ ପ୍ରତିଶୋଧ ପରାୟଣ ହେବା ଉଚିତ ନୁହେଁ। ଆମେ କିଛି ସମୟ ପଛକୁ ଫେରିଯିବା ଆଉ ରହିକି ଦେଖିବା, ଭାବିବା ଯେ ସେ ସାମ୍ନା ଲୋକଟା ବି ଦୁଃଖରେ ଅଛି। ତା ଉପରେ ଆମେ ପ୍ରତିଶୋଧ ନେବାନି, ତା ଉପରେ ଦୟା କରିବା। ତାପରେ ଧୀରେ ଧୀରେ ଏଇ ପ୍ରବୃତ୍ତିକୁ ଆମେ ସମସ୍ତଙ୍କ ଉପରେ ଇମ୍ପ୍ଲିମେଣ୍ଟ କରିବା। ଦେଖିବେ ସାମ୍ନାବାଲାର ତ କ'ଣ ହେବ ଜଣା ନାହିଁ, କିନ୍ତୁ ଆମ ଭିତରେ ବହୁତ ଆନନ୍ଦ ଖେଳିଯିବ ଆଉ ଆମେ ସବୁବେଳେ ଖୁସିରେ ରହିବା। ସେଥିପାଇଁ ତ ବାବା କୁହନ୍ତି, ଯଦି ପାରୁଛ ଅନ୍ୟର ମଙ୍ଗଳ କର, ପ୍ରତିଶୋଧ ପରାୟଣ କେବେ ହୁଅ ନାହିଁ। ଓମ୍ ସାଇରାମ।